ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ଭଦ୍ରକ ସହର ଏବେ ଧଳା ଜହରର କବ୍ଜାରେ। ଭଦ୍ରକ ତିହିଡ଼ିରେ 2 ଲକ୍ଷ ଟଙ୍କାର ଅଟୋ ପାର୍ଟସ ଚୋରି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ପୁରୁଣା ବଜାର ଥାନା କାଜି ବଜାର ଅଞ୍ଚଳରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଏଥିରେ ଜଣକୁ ଗିରଫ କରାଯାଇଥିବା ବେଳେ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ତେବେ ଗିରଫ ଯୁବକ ଜଣକ କାଜି ବଜାର ଅଞ୍ଚଳର ସନ୍ଦେହଜନକ ଭାବେ କିଛି ବ୍ରାଉନ ସୁଗାର ଧରି ବୁଲୁଥିଲେ। କୌଣସି ସୂତ୍ରରୁ ପୁରୁଣା ବଜାର ଥାନା ଅଧିକାରୀ ଏହି ଖବର ପାଇ ତୁରନ୍ତ ସେଠାରେ ପହଞ୍ଚି ଯୁବକ ଜଣକୁ କାବୁ କରି ଥାନାକୁ ଆଣିଥିଲେ। ତାଙ୍କଠାରୁ 25 ଗ୍ରାମର ବ୍ରାଉନ ସୁଗାର ମିଳିଥିଲା। ତେବେ ଯୁବକ ଜଣକ କେଉଁଠାରୁ ବ୍ରାଉନ ସୁଗାର ଆଣିଥିଲେ ଏବଂ ସେ ଏହି ବେଆଇନ କାରବାର କେଉଁ କେଉଁ ଅଞ୍ଚଳରେ କରୁଥିଲେ ଓ ଏହି କାରବାରରେ କେଉଁମାନେ ସବୁ ସମ୍ପୃକ୍ତ ରହିଛନ୍ତି ତାର ଅଧିକ ତଦନ୍ତ ପୋଲିସ କରୁଥିବା ସଦର SDPO ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏପରିକି ଏହି ବେଆଇନ କାରବାର ଯଦି କେଉଁ ଅଞ୍ଚଳରେ ହେଉଥିବ ତେବେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ହଁ, ଦେଖନ୍ତୁ, ଆମର ପୁରୁଣା ବଜାର ଥାନା ଅଧିକାରୀ ଆଉ ତାଙ୍କ ଟିମ୍ ସେ ଗୋଟେ ସିଜ୍ କରିଛନ୍ତି 25.55 ଗ୍ରାମର ବ୍ରାଉନ ସୁଗାର। ଡଣାଶୁଣି ଗାଁର ଗୋଟେ ଏରିଆରୁ ଜଣେ ଏକ ଯୁବକଙ୍କଠାରୁ ସିଜ୍ ହେଇଛି ଆଣ୍ଡ ଇନ୍ଭେଷ୍ଟିଗେସନ୍ ଫର୍ଦର ଚାଲିଛି। ଆମେ ବ୍ରାଉନ ସୁଗାର ଯେଉଁ ରୁଟ୍ ଅଛି ସେ ଯେଉଁଠୁ ଆଣିକି ପ୍ରୋକ୍ୟୋର କରିକି ଯାହାକୁ ଦେଉଥିଲା ସେ ଲିଙ୍କଟା ବ୍ରେକ୍ କରିବାକୁ ଚାହୁଁଛୁ। ଆଣ୍ଡ ମୁଁ ଆଉ ଗୋଟେ ବି ମେସେଜ୍ ଦେବି ଯେ ଆମର ଯେଉଁ ଯୁବପିଢ଼ି ଅଛନ୍ତି କି ଯେଉଁ ବର୍ଗର ଲୋକ ବି ଅଛନ୍ତି ସେମାନେ ନିଜକୁ ଏଇ ନିଶାଦ୍ରବ୍ୟ ଠାରୁ ଦୂରରୁ ରଖନ୍ତୁ। ଆଣ୍ଡ ଆମେ ଯଦି ବି କୌଣସି ଖବର କାହା ପାଖରେ ଅଛି ଆମକୁ ଦିଅନ୍ତୁ ସେ ଖବର। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଗତକାଲି ରାତିରେ ଶେଖ ଅନସାରଙ୍କ ଦୋକାନରୁ 2 ଲକ୍ଷ ଟଙ୍କାର ଅଟୋ ପାର୍ଟ ଚୋରି ହୋଇଛି। ସୂଚନା ଅନୁଯାୟୀ ଶେଖ ଗତକାଲି ଦୋକାନ ବନ୍ଦ କରି ଯାଇଥିଲେ, କିନ୍ତୁ ଆଜି ସକାଳେ ସେ ଦୋକାନକୁ ଯାଇ ଦେଖିଲେ ଯେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ତାଙ୍କ ଦୋକାନରୁ ଅଟୋ ପାର୍ଟ ଚୋରି କରି ନେଇଛନ୍ତି। ତେବେ ତିହିଡ଼ି ବଜାରରୁ ପ୍ରାୟ 500 ମିଟର ଦୂରରେ ପୋଲିସ ଥାନା ରହୁଥିବା ବେଳେ ଏଠାରେ ଚୋରି କେମିତି ସମ୍ଭବ ହେଉଛି ଏନେଇ ଜନସାଧାରଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ତିହିଡ଼ିର ଲୋକମାନେ ଦାବି କରିଛନ୍ତି ଯେ ପୋଲିସର ପେଟ୍ରୋଲିଂ ଅଧିକ କରାଯାଉ। କାଲି ରାତିର 2 ଲକ୍ଷରୁ ଜିନିଷ ଚୋରି ହେଇଯାଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।